ବାଜ୍ୟାପ୍ତି ହେବ ନାଗ ଦମ୍ପତିଙ୍କ ସମ୍ପତ୍ତି। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କଲା ଇଡି। ଏଥିପାଇଁ ଦିଲ୍ଲୀ ସ୍ଥିତ ଉପରିସ୍ଥ ଅଧିକାରୀଙ୍କୁ ପୂର୍ବରୁ ଜଣାଇ ସାରିଛି ଇଡି। ନାଗ ଦମ୍ପତି ଓ ଖଗେଶ୍ୱରଙ୍କ ଠାରୁ ଜବତ ହୋଇଥିବା ସମ୍ପତ୍ତି କାହିଁକି ନିଲାମ କରାଯିବ ନାହିଁ ସେ ନେଇ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କୁ ଜେଲ୍ରେ ନୋଟିସ୍ କରିବ ଇଡି। ବାଜ୍ୟାପ୍ତି ହେବ ବ୍ଲାକ୍ମେଲ୍ ଓ ହନିଟ୍ରାପ୍ ଟଙ୍କାରେ ଅର୍ଜିଥିବା କଳା ସମ୍ପତ୍ତି। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ଠାରୁ ଏହି କଳା ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଇଡି। କାହିଁକି ଏହି ତିନି ଅଭିଯୁକ୍ତଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ ନାହିଁ ଏଥିପାଇଁ ଆଜି ଜେଲ୍ ଆସି ତିନି ଅଭିଯୁକ୍ତକୁ ନୋଟିସ୍ କରିଛନ୍ତି ଇଡି ଅଧିକାରୀ। ତେବେ ଏନେଇ ପୂର୍ବରୁ ଦିଲ୍ଲୀର ଉପରସ୍ଥ ଅଧିକାରୀଙ୍କୁ ଇଡି ଜଣାଇ ସାରିଛି। ସେପଟେ ଆଜି ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ହନିଟ୍ରାପ୍ ମାମଲାରେ ଇଡି ଆଗରେ ପ୍ରମୋଦ ଦେଇଥିବା ବୟାନ ଓ ଅର୍ଚ୍ଚନା ଦେଇଥିବା ବୟାନରେ ତାଳମେଳ ରହୁନଥିବାରୁ ଆଉ ଥରେ ପ୍ରମୋଦଙ୍କୁ ଜେରା କରିଛି ଇଡି। ତେବେ ଦୀର୍ଘ ଛଅ ଘଣ୍ଟାର ଜେରା ପରେ ବାହାରି ଭଡ଼ା ସମ୍ପର୍କିତ କାଗଜ ଦେଇଥିବା କହିଛନ୍ତି ପ୍ରମୋଦ। ଯୋଉ ଘରେ ସେ ଭଡ଼ା ଥିଲା ତାରି ପେପରଟା ମାଗିଥିଲେ, ସାର୍ଙ୍କର ଅନ୍ୟ କାମ ଥିଲା ବୋଲି ରହିଯାଇଥିଲେ, ମୋତେ ଶୀଘ୍ର ଛାଡ଼ିଦେଲେ, ଖାଇବାକୁ ବି ପିଲା ହାତରେ ମଗେଇଥିଲେ, ଖାଇକି ଯାଉଛି। ଆଉ କିଛି ନାହିଁ ଆଜ୍ଞା, ଗଡ଼ସେ ଠାକୁରଙ୍କର ଆଣ ଆଜ୍ଞା, କିଛି ନାହିଁ। ଆସନ୍ତା ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହନିଟ୍ରାପ୍ ମାମଲାରେ ଅର୍ଥ କାରବାର ନେଇ ଇଡି ଚାର୍ଜସିଟ୍ ଦେବାକୁ ଯାଉଛି। ଏହାରି ଭିତରେ ଅର୍ଚ୍ଚନାଙ୍କ ଠାରୁ ମିଳିଥିବା ଡିଜିଟାଲ ତଥ୍ୟ, ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେରା ପାଇଁ କୋର୍ଟରେ ଇଡି ଆବେଦନ କରିଛି, ଯାହାର ଶୁଣାଣି ହୋଇ ରାୟ ସଂରକ୍ଷିତ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।